ଓଡ଼ିଆ ସାହିତ୍ୟର ଏହି ସୁନ୍ଦର ଆସରକୁ ଆପଣମାନଙ୍କୁ ସ୍ୱାଗତ। କବିତାର ଶୀର୍ଷକ ପ୍ରେମୀ ହୃଦୟରୁ ପଦେ। ହସରେ ତୋହର ମର୍ମାହତ ହୁଏ, ଲୁହ ବି ପାରେନା ସହି। ଯେତେ ଦୂରେଇଲେ ପ୍ରେମିକ ହୃଦୟ ପାରେନା ଅଲଗା ରହି। ଜାଣିଛି ଦୁନିଆ କହିବ ପାଗଳ, ବୁଝିପାରିବନି ମୋତେ। ଭୁଲ କରୁଛି କି ଠିକ୍ ମୁଁ କରୁଛି, ନିଜକୁ ପଚାରେ କେତେ। ଥିଲେ ତୁ ପାଖରେ ସବୁ ଭୁଲିଯାଏ, ନାଲି ଓଠ ଆକର୍ଷଣେ। ତୋ ରୂପ ଯୌବନ ଇନ୍ଦ୍ରଧନୁ ଟାଣେ, ମୋର ଏ ନିଷ୍ଠୁର ପ୍ରାଣେ। କାହିଁକି ଲୋ ପ୍ରିୟା ଏତେ ତୁ କନ୍ଦାଉ, ପ୍ରେମୀ ହୃଦୟକୁ ମୋର। ସତ କହ ତୁ କି ଖୁସିରେ ବଞ୍ଚିବୁ, କରିଦେଇ ମୋତେ ଦୂର। ଶପଥ କରିକି କହୁଛି ତୋ ପାଇଁ, ହାରିବି ଜୀବନ ମୋର। ଛାଇବି ମୋହର ଆସିବନି କେବେ, ସ୍ମୃତି ବା ସପନେ ତୋର। ଛାଇବି ମୋହର ଆସିବନି କେବେ, ସ୍ମୃତି ବା ସପନେ ତୋର।